ଘୁମାଣଙ୍କର ମା ଘୁମାଣଙ୍କର ପୂଜା ଏଇ ସରୋଜିନୀ ପୂଜା କରେ। ଆଜିର ବିଶେଷ କାର୍ଯ୍ୟକ୍ରମ ହେଉଛି ଆମର ଯେଉଁମାନେ ପୂଜକମାନେ ଅଛନ୍ତି ସେମାନେ ଏଇ ରାଜନଗରରେ ବରଣ ହୁଅନ୍ତି। ବାକି ଅନ୍ୟମାନେ ସବୁ ଯେଉଁମାନେ ପାଠକ ଚଣ୍ଡିପାଠ ଇତ୍ୟାଦି ବା ପୁସ୍ତକ ଯେଉଁମାନେ କରନ୍ତି ପାରାୟଣ କରନ୍ତି ସେମାନେ ମା ବିମଳଙ୍କ ପାଖକୁ ଯାଆନ୍ତି, ସେଠି ବରଣ କରାଯାଏ। ଏଇଭଳି କାର୍ଯ୍ୟକ୍ରମ ଦୈନନ୍ଦିନ ଏମିତି କାର୍ଯ୍ୟକ୍ରମ ମାଆଙ୍କର ଚାଲେ। 3 ଦିନ କାଳ ଚାଲିବ, 3 ଧୂପ ଚାଲିବ, 16 ଦିନ ଏମିତି କଣ୍ଟିନ୍ୟୁଅସ୍ଲି ପୂଜା ଚାଲିବ। ବିମଳାଙ୍କର ବହୁତ ଗୁପ୍ତ ପୂଜା ଅଛି ଯେଉଁଗୁଡ଼ାକ ସବୁ ବିଧି ଭାବରେ କରାଯାଏ, ଯାହାକି ଜଗତର କଲ୍ୟାଣକୁ ଉଦ୍ଦିଷ୍ଟ ତଥା ଆମର ଏ ଅଞ୍ଚଳ ପାଇଁ, ଭାରତବର୍ଷ ପାଇଁ, ସମସ୍ତଙ୍କର ଜନକଲ୍ୟାଣ ପାଇଁ ଗାଈ ପୂଜା କରାଯାଉଛି। ଆମେମାନେ ସମସ୍ତେ ମାଆଙ୍କ ପାଖରେ ନିଜକୁ ସମର୍ପଣ ଭାବରେ ଇଏ କରୁ। ବ୍ରାହ୍ମଣମାନେ ଯେଉଁ ଆସନ୍ତି, ଏଇ ଯେଉଁ ଗୋଟେ ପୂଜା ହୁଏ ବା ଯେଉଁ ନଡ଼ିଆ ଦିଆଯାଏ, ଏଇଟା କ'ଣ ଏଇଟା ଜିନିଷ? ଏଇଟା ବରଣ, ଅର୍ଥାତ୍ ଆମେମାନେ ଏଇ ଯେଉଁ ବରଣ ହେଲୁ ମାଆଙ୍କର, ଯେତେ ଆମମାନଙ୍କର ବ୍ୟକ୍ତିଗତ ଭାବରେ ଯାହା କିଛି ଅସୁବିଧା ବା ପାରିବାରିକ ଜିନିଷରେ ଯାହା କିଛି ଅସୁବିଧା ହୁଏ ସେଥିରେ ଆମେ ଭାଗିଦାରୀ ହୁଏ ନାହୁଁ। ଯେହେତୁ ଆମେ ବରଣ ହେଉ ମାନେ ଏଇ କାର୍ଯ୍ୟ କରିବା ପାଇଁ ଆମେ ସଂକଳ୍ପବଦ୍ଧ ଭାବରେ ରହିଥାଉ, ସେଥିପାଇଁ ଏହାକୁ ବରଣ କରାଯାଏ। ରାଜଗୁରୁଟା କରିକି ରଜା ଆକ୍ଚୁଆଲି ରାଜଗୁରୁଙ୍କୁ ଭାର ସମୟ ଦିଅନ୍ତି, କାଳକ୍ରମେ ସେଇଟା ପ୍ରଥମାଂଶ ରାଜଗୁରୁ ଆମମାନଙ୍କୁ କରେ। ଠିକ୍ ଅଛି, ଏଥିରେ ମୁଁ ସକାଳେ ମୁଁ ନିତ୍ୟକର୍ମ ଭୁବନେଶ୍ୱରଙ୍କ ପୂଜା କରିବି, ପୂଜା 3 ବଜେ ସକାଳ ଧୂପ, ଧୂପ ଜଗନ୍ନାଥଙ୍କୁ ନୀତି ସରିଲା ପରେ ସକାଳ ଧୂପ କରିବି, ତାପରେ ଧୂପ ଧୂପ କରିବି, ତା ସନ୍ଧ୍ୟା ଧୂପ କରିବି। ତ କେମିତି ବରଣ କରାଯାଏ? ବରଣ ଆମର ରାଜାଙ୍କର ପ୍ରତିନିଧି ଆସିବାରେ ଆମେ ରାଜଗୁରୁ ମହାଶେତ ଅଛନ୍ତି, ସିଏ ସମସ୍ତଙ୍କୁ ବରଣ କରନ୍ତି। ଏଇଠି ଏଇଠି ଆମର ସେତେବେଳେ ପୂଜକମାନେ ବରଣ କରନ୍ତି, ମାନେ ଷୋଳ ପୂଜା, ଷୋଳ ପୂଜା ଆଜିଠୁ ଆମର ଦେବୀଙ୍କର ବୁହନ୍ତି, ଆମର ପୂଜାପଣ ମାନେ ତାକୁ ଦେବୀ ସରସ୍ୱତୀଙ୍କୁ ଆବଶ୍ୟକ କରିଦେଇଥିବେ, ଦେବୀ ଆଉ ଆମେ ଦୁର୍ଗା ଠାକୁରାଣୀ ଆଉ ମାଧବ, ଏ ଦୁର୍ଗା ମାଧବ ପରମ୍ପରା ଆଉ ଓଡ଼ିଶା ଓଡ଼ିଶା ଭିତରେ ଦୁର୍ଗା ମାଧବ ପରମ୍ପରା, ସେ ଦୁର୍ଗା ମାଧବ ବନ୍ଧା ହେଲା ପରେ ସେ ବିମଳା ମନ୍ଦିର ଯିବେ। ବିମଳା ମନ୍ଦିର ଗଲା ପରେ ସେତେବେଳେ ବିମଳା ମନ୍ଦିର ସେଠି ଆମ ସବୁ ସବୁ ଅନ୍ୟ ପଣ୍ଡିତ ମାନେ ବରଣ। କେତେଜଣ ବ୍ରାହ୍ମଣ କରାଯାଏ ବରଣ? 37 ଜଣ ବ୍ରାହ୍ମଣ କରନ୍ତି, ଆମର ବିମଳା ମନ୍ଦିର ଭୁବନେଶ୍ୱର ସହସ୍ରନାମ, ଦୁର୍ଗା ସହସ୍ରନାମ, ସୃଷ୍ଟି ବାଚନ ସବୁ ବ୍ରାହ୍ମଣ ବରଣ। ସେଠି ଆମ ମା ବରଣ ହେଲା ପରେ ବରଣ ପୂଜା ସରିଲା ପରେ ବରଣ ପୂଜା ଆଇଟମ୍ ହୁଏନି, ସେବେ କେବଳ ସେଠି ଗୋଟିଏ ଦିନ ହିଁ ବରଣ ପୂଜା ହୁଏ। ଆଜି ନୂଳାଷ୍ଟମୀ, ଆଜିଠାରୁ 3 ତାରିଖ ପର୍ଯ୍ୟନ୍ତ, ମହାନବମୀ ପର୍ଯ୍ୟନ୍ତ ଆମର ଶ୍ରୀମନ୍ଦିରସ୍ଥ ପୀଠ, ବିମଳାଙ୍କ ପୀଠ, ଭୁବନେଶ୍ୱରୀଙ୍କ ପୀଠ, ଘଟମଙ୍ଗଳା ଏବଂ ଉତ୍ତରାୟଣ ଏମାନଙ୍କ ପୀଠରେ, ଏବଂ ଆମର ଶ୍ରୀକ୍ଷେତ୍ରସ୍ଥ ଦକ୍ଷିଣକାଳିକା, ତାପରେ ହେଉଛନ୍ତି ଚର୍ଚିକା, ତାପରେ ଅଲାମଚଣ୍ଡୀ, ଏମାନଙ୍କ ଏହି ସମସ୍ତ ପୀଠରେ ଏବଂ କପିଳେଶ୍ୱରପୁର ଶାସନ ପଞ୍ଚମୁଖୀ ଦେବୀ ଏମାନଙ୍କ ପୀଠରେ ଆମର ଆଜିଠାରୁ ତ୍ରିକାଳ ପୂଜା, ଚଣ୍ଡିପାଠ ଏସବୁ ସମ୍ପାଦିତ ହେବ ମହାନବମୀ ପର୍ଯ୍ୟନ୍ତ। ଆଚ୍ଛା, ସେଥିପାଇଁକା ବର୍ତ୍ତମାନ ବ୍ରାହ୍ମଣମାନଙ୍କୁ ଆଜି ବରଣ କରାଗଲା, ନହେଲେ ସେମାନଙ୍କୁ ରାଜଗୁରୁ ବରଣ କଲେ, ରାଜଗୁରୁଙ୍କୁ ପ୍ରତିନିଧି ଭାବରେ ଗଜପତି ମହାରାଜ ନିଯୁକ୍ତ କରିଥିଲେ, ଏବଂ ସେ ରାଜଗୁରୁଙ୍କ ଠାରୁ ଅନ୍ୟମାନେ ବରଣ ପ୍ରାପ୍ତ ହେଲେ ତାଙ୍କ କାର୍ଯ୍ୟ ସମ୍ପାଦନ କରିବେ।